Hello friends, good morning and Jai Jagannath and welcome to Mona's World. ଏଇଟା ହେଉଛି ଆମର ମୋ ରୁମ୍ ପାଖରେ ଗୋଲାପ ଗଛ ତ କେବଳ ୟେଲୋ ନୁହଁ ରେଡ଼୍ କଲର୍ ବି ଥିଲା ବଟ୍ ରେଡ଼୍ କଲର୍ ଏବେ ଫୁଟିକି ହେଇଯାଇଛି ତ କେବଳ ୟେଲୋ କଲର୍ ଗୋଲାପ ଅଛି। ତ ଚାଲନ୍ତୁ ନିଜ କାମ ସାରିବା ବ୍ରସ୍ ଆଉ ଆଜି ଦିନଟା ନା ଜମା ଭଲରେ ବି କଟିନି ତ ବ୍ରସ୍ କରିସାରିଲିଣି ଆଉ ଏଠି ମୋର ପାଣି ସରିଯାଇଥିଲା ଫିଲ୍ଟରରେ ତ ସକାଳୁ ପାଣି ଭର୍ତ୍ତି କରୁଥିଲି ଆଉ ତାପରେ ଗ୍ରୀନ୍ ଟି ବି ମୁଁ ବନେଇବା ପାଇଁ ଅଲରେଡ଼ି ବସାଇ ଦେଇଥିଲି ତ ପାଣି ଭଡ଼ା ବି ସରିଗଲା ଅଲମୋଷ୍ଟ ଗ୍ରୀନ୍ ଟି ବି ହେଇଗଲାଣି ଆଉ ତ କିଛି ନା ଏଠି ବୋର୍ଡ଼ ସେଟଅପ୍ ନାହିଁ ତ ମୁଁ ଆଲମଣ୍ଡ ଆଉ କାଜୁ ଆଉ ଭିଜେଇକି ରଖିଥିଲି ସେଗୁଡ଼ା ଖାଉଛି ବସିକି ତ ଆଜି ଟିକେ ଭଲ ଲାଗୁନି ମାଇଣ୍ଡ ଅପସେଟ୍ ଅଛି ତ ଫିର୍ ବି ନିଜ କାମ କରିବାକୁ ପଡ଼ିବ ତ ଗ୍ରୀନ୍ ଟିଟା ବି ବନେଇଛି ତାକୁ ବି ପିଇବି ଆଉ ଆଜି କିଛି ଇଚ୍ଛା ହେଉନି କ'ଣ ରୋଷେଇ କରିବି ବି ବସିକି ଏଠି ଭାବୁଥିଲି ତ ଭାବିଲି ଚାଲନ୍ତୁ ଗ୍ରୀନ୍ ଟି ପିଇ ସାରିଲା ପରେ ଭାବିବି ବ୍ରେକଫାଷ୍ଟ କରିସାରେ ଫାଷ୍ଟ ତାପରେ ଲଞ୍ଚ କଥା ତ ଲଞ୍ଚରେ କାଲି ଯେଉଁ ପପେୟାଟା ଥିଲା ନା ପପେୟା ଡେଟ୍ସ ଆଣ୍ଡ ଅରେଞ୍ଜ ସେଗୁଡ଼ା ହିଁ ବସିକି ଖାଉଥିଲି କାଲିର ପପେୟାଟା ପାଚି ଯାଇଥିଲା ତ ତାକୁ ଆଜି ଷ୍ଟୋର୍ କରିଦେଇଥିଲି ଆଜି ହିଁ ଖାଉଛି ତ ଭାବି ଖାଉଛି ମାଇଣ୍ଡଟା ଟିକେ ଅପସେଟ୍ ଅଛି ହେଲେ ବି ଚାଲନ୍ତୁ ନିଜ କାମ ତ କରିବାକୁ ପଡ଼ିବ କାହିଁକିନା ବାହାରେ ଆମକୁ ଆମ କଥା ବୁଝିବା ପାଇଁ କେହି ନଥାନ୍ତି ଉପାସ ରହିଲେ ବି କେହି ବୁଝିବେନି ତ ଖାଇକି ନିଜେ ଠିକ୍ ରହିବା କଥା ଦେହ ଠିକ୍ ରହିଲେ ତ ନିଜେ କିଛି କରିପାରିବା କାହିଁକିନା ଏଇଟା ଘର ନୁହଁ ଆଉ ମନ ଦୁଃଖ କରିକି କି ମନ କଷ୍ଟ କରିକି ଯଦି ଆମେ ରହିବା ବାହାରେ ନା ଆମ କଥା ବୁଝିବା ପାଇଁ ବି କେହି ନାହାନ୍ତି ତ ନିଜ କାମ ନିଜକୁ କରିବାକୁ ପଡ଼ିବ ନିଜ ଦେହ କଥା ନିଜକୁ ବୁଝିବାକୁ ପଡ଼ିବ ତ ଏଠି ମୋର ବ୍ରେକଫାଷ୍ଟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ ଆଜି ଲଞ୍ଚରେ କିଛି ବନେଇବା ପାଇଁ ଇଚ୍ଛା ହେଉନଥିଲା ଫିର୍ ଭାବିଲି ଉପାସ ତ ରହିହେବନି ତ କିଛି ଗୋଟେ ବନେଇବି ତ ଭାବିଲି ଚାଲନ୍ତୁ ନୁଡ଼ଲ୍ସ ବନେଇଦେବି ଆଉ ସିମ୍ପଲ୍ ୱେରେ ତ ପାଣି ଏଠି ଗରମ ହେଇଗଲାଣି ତ ଏଇଟା ହେଉଛି ଅଟା ନୁଡ଼ଲ୍ସର ମସଲା ପକାଇଦେଲି ତ ସିମ୍ପଲ୍ ନୁଡ଼ଲ୍ସ ହିଁ ପକାଇବି ଆଉ ଏଥିରେ କିଛି କଷ୍ଟ କରିବାକୁ ପଡ଼ିବନି ଆଉ ତ ଟିକେ ଭାବିଲି ହେଜୱାନ୍ ଚଟନି ପକାଇଦେବି ଟିକେ ସ୍ପାଇସି ଲାଗିଲେ ଭଲ ଲାଗିବ ତ ବନ୍ଧାକୋବି ଟିକେ ଥିଲା ପତ୍ରକୋବି ସେଟାକୁ ବି ପକାଇଦେଲି ଆଉ ଧନିଆ ପତ୍ତା ତ ନୁଡ଼ଲ୍ସ ମୋର ରେଡ଼ି ତ ଆଜିର ଲଞ୍ଚ ପ୍ୟାକ୍ ହେବ ଏଇଟା ତ ଚାଲନ୍ତୁ ହ୍ୟାଲୋ ଫ୍ରେଣ୍ଡସ୍ ଗୁଡ଼୍ ଇଭିନିଂ ଆଣ୍ଡ ଥ୍ୟାଙ୍କ ୟୁ ତ ନାଉ ଫର୍ ଡିନର୍ ଟାଇମ୍ 10ଟା ବାଜିଗଲାଣି ଆଉ ମୋର ଡିନର୍ରେ ଆଜି ବିସ୍କିଟ୍ ତ ଲଞ୍ଚରେ ଅଟା ନୁଡ଼ଲ୍ସ ଥିଲା ଆଉ ଏବେ ବିସ୍କିଟ୍ ଅଛି ଆଉ କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଲାନି ତ ଭାବିଲି ଆଜି ବିସ୍କିଟ୍ ଖାଇନେବି ଆଉ ମେଡ଼ିସିନ୍ ଖାଇକି ଶୋଇପଡ଼ିବି ଆଉ ଆଜି ନା ରୋଷେଇ କରିବା ପାଇଁ ଇଚ୍ଛା ହେଲାନି ଆଉ ଟିକେ କାହିଁକି ମାଇଣ୍ଡଟା ଟିକେ ଭଲ ବି ଲାଗୁନଥିଲା ତ ସୋ ଆଜିର ଭିଡ଼ିଓ ପୁରା ଅପସେଟ୍ରେ ଯାଇଛି ତ ଚାଲନ୍ତୁ ଡିନର୍ କରିନେବା ଡିନର୍ ମିନ୍ ବିସ୍କିଟ୍ ଆପଣମାନେ କହିବେ ଆପଣମାନଙ୍କୁ କେଉଁ ବିସ୍କିଟ୍ ଭଲ ଲାଗେ ମୋତେ ତ ମ୍ୟାରିଗୋଲ୍ଡ ଭଲ ଲାଗେ ଏଟାକୁ ଶଗଡ଼ ଚକ ବି ମୁଁ କୁହେ ବିକଜ୍ ବଡ଼ ବଡ଼ ଗୋଲ ଗୋଲ ବିସ୍କିଟ୍ ତ ଥ୍ୟାଙ୍କ ୟୁ ମୋ ଭିଡ଼ିଓକୁ ଏତେ ମାନେ ଶେଷ ଯାଏଁ ଦେଖିଥିବାରୁ ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ ଆଉ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଥ୍ୟାଙ୍କ ୟୁ ଫର୍ ୱାଚିଂ ଆଣ୍ଡ ଗୁଡ୍ ନାଇଟ୍।